ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାଦୋଷ ସଂଘ ମିଳିତ ଆନୁକୂଲ୍ୟରେ ତଥା ପୂର୍ବ ସଚେତନ ନାଗରିକମାନେ ଆଜି ଓଡ଼ିଶାର ଅବକାରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଭେଟ ହେଲୁ। ପୁରୀ ପୌରାଞ୍ଚଳରୁ ସମୁଦ୍ର କୂଳରୁ ଯେଉଁ ମଦ କୁଟୀର କରିବାକୁ ଚାହୁଁଥିଲେ, ସେଇଟା ହଟେଇଥିବାରୁ କୃତଜ୍ଞତା ଜ୍ଞାପନ କଲୁ, ଧନ୍ୟବାଦ, ସାଧୁବାଦ ଜଣାଇଲୁ, ପୁରୀ ଲୋକଙ୍କର ବେଦନା ଏବଂ ଭାବନାକୁ ସମ୍ମାନ ଦେଇଥିବାରୁ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଠା ଦୋକାନୀମାନଙ୍କର ଯେଉଁ ନକ୍ସା ଆମେ ତିଆରି କରିକି ଆଣିଥିଲୁ, କେଉଁଭଳି ଭାବରେ ତାଙ୍କୁ ଥଇଥାନ କରାଯିବ, ବହୁତ ସମୟ ଧରି ସେ ନକ୍ସାକୁ ସେ ଦେଖିଥିବାରୁ ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଲୁ। ଏବଂ ସେ ଆସିକି ଫିଲ୍ଡ ଉପରେ ତାକୁ କହିଲେ, ମୁଁ ନିଜେ ଯିବି, ଆସେମ୍ବଲି ସରିଲେ ଫିଲ୍ଡ ଉପରେ ଏଟାକୁ ଦେଖିବି, ସେଥିପାଇଁ ଧନ୍ୟବାଦ ଦେଲୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ତାଙ୍କ ପାଖରେ ଆଜି ମାନେ ଦାବି କଲୁ ଯେ ଆମର ଯେଉଁ 80,000 ପରିବାର ପୁରୀ ଏବଂ ପୁରୀ ଆଖପାଖ ଅଞ୍ଚଳରେ ଥିବା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଉପରେ ଯେଉଁମାନେ ଘରଦ୍ୱାର କରିଛନ୍ତି କି ବିଲବାଡ଼ି କରି ଚଳୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟାଟା ବର୍ଷ ବର୍ଷ ଧରି ରହିଛି, ଆଜି ଆମେ ଅଡ଼ି ବସିଲୁ ଯେ ବର୍ତ୍ତମାନ ଏଇଟାକୁ ଆପଣ ଆପଣଙ୍କ ସମୟରେ ସମାଧାନ କରିବେ ନା କରିବେ ନାହିଁ। ଶୁଣିଲେ, ଧୈର୍ଯ୍ୟର ସହିତ ଜବାବ ଦେଲେ। ଏଇନେ ବୋଧେ ଆଜି ଅର୍ଡ଼ର ବାହାରିବ। ଯୋଡ଼େ ଥାକରେ ଯାହା ଆମ ପାଖରେ ଅନୁଭୂତି ଅଛି ଯେ ଆଗ ଜଗନ୍ନାଥଙ୍କର ବି ଇଏ କରିବେ, ତାପରେ ମଠ ଗୁଡ଼ାକର କରିବେ। ଏବଂ ୟୁନିଫର୍ମ ପଲିସିରେ ଯେଉଁଭଳିଆ ସେ କହିଲେ, ଯେଉଁମାନେ ଆଗରୁ ଅଛନ୍ତି, ସେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଆଜି ଜବାବ ଦେଲେ। ଆମର ଗୋଟେ ମାନେ ଆମେ ଆମର କର୍ତ୍ତବ୍ୟଟା ନିହାତି କରିବା। ୟା ପରେ ଆମେ ପୁରୀ ଯାଇକରି ସର୍ବଦଳୀୟ ସବୁ ଦଳର ନେତୃବୃନ୍ଦଙ୍କୁ ଡାକିକିରି ଏ ବିଷୟରେ ଆଲୋଚନା କରି ପୁନର୍ବାର ଆସିକି ଆମେ ଆମର ଯେଉଁଟା ଆମର ସମସ୍ୟା, ତାର କେମିତି ସମାଧାନଟା, ଆମର ପ୍ରକୃତ ସମାଧାନଟା ପାଇବା, ଲୋକମାନଙ୍କ ମୁହଁରେ ହସ ଫୁଟିବ। ରାଜନୀତି ନକରି ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକରି ଏ କାମଟା କରିବା। ଏଥିରେ କାହାର ଶ୍ରେୟ ଦରକାର ନାହିଁ। ପୁରୀବାସୀ ଖୁସି ହେବା ଦରକାର। ଏଇ ଏଇ ବଡ଼ଦାଣ୍ଡ, ଏଇ ପୁରୀବାସୀ, ଏଇ ଏଇ ସାହି, ଗଳି, କନ୍ଦି, ଶେଷକୁ ଆମର ଏଇ ସ୍ୱର୍ଗଦ୍ୱାର ଆଜ୍ଞା। ଜୟ ଜଗନ୍ନାଥ।